ତ ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଆସିବ, ତାକୁ ଧର ସୁନ୍ଦରୀ ପଡ଼ିଗଲା। ଇଏ ତାକୁ ପଚାରିବେ, ଆଚ୍ଛା କହିଲ ଦେଖିଆ, ଏକ କେ କେତେ? ସିଏ ସାଙ୍ଗେ ସାଙ୍ଗେ ଏମିତି ନଇଁକି କହିବ, ସାର୍, ଆକ୍ଚୁଆଲି ନା ଏକ କେ ଏକ। ସେ ଏମିତି କହିବ, ଆପଣ ବାୟା ହେଇଯିବେ। ତାପରେ ପୁଣି ତାକୁ ପଚାରିବେ, ମାନେ ଦେଖନ୍ତୁ, ସୁନ୍ଦରୀ ବୋଲି କେତେ ସହଜ ସହଜ ପ୍ରଶ୍ନ ପଚାରୁଛନ୍ତି। ମାନେ ତାପରେ ପଚାରିବ, ଅ ପରେ କଣ କହିଲ? ସିଏ କହିବ ଅ। ଏତିକି କହିଥିବ, ସାଙ୍ଗେ ସାଙ୍ଗେ ସେଠି ଯୋଉ ବୁଢା ଜଜ୍ ଥିବ, ସାଙ୍ଗେ ସାଙ୍ଗେ ଖାତାରେ ଗାରେଇକି ସେ କାନରେ କହି ପକେଇବ, ଏଟାକୁ ସିଲେକ୍ସନ କର, ଏଟା ଯିବ ଆମ ସାଙ୍ଗରେ, ଅ ଆ କରିବ। ତାପରେ ଆସିବ 2 ନମ୍ବର, ଟିକେ ଶ୍ୟାମଳି କଲର। ସିଏ ଆସିଲା ମାନେ ଆଙ୍କର କଣ ମନ ହବ, ଟିକେ ମଝି ମଝିଆ ପ୍ରଶ୍ନ ପଚାରିବେ। କହିବେ, ଦେଖିଆ କହିଲ, ଓଡ଼ିଶାର ରାଜଧାନୀ କୋଉଠି? ସିଏ ସାଙ୍ଗେ ସାଙ୍ଗେ କହିବ, ସାର୍, ଓଡ଼ିଶାର ରାଜଧାନୀ ହଉଛି କଟକରେ। ସାଙ୍ଗେ ସାଙ୍ଗେ କହିବ, ଓ ଡିସଗାଷ୍ଟିଂ। ତାପରେ ଆଉ ଗୋଟେ ଝିଅ ଆସିଲା, ତାକୁ ପଚାରିଲେ, ଆଚ୍ଛା, ଚିକେନ କଷାର ଆତ୍ମକାହାଣୀ କୁହ। ଏଭଳି କୋଶ୍ଚିନ୍ ପଚାରିବେ, ଆପଣ ବାଇଆ ହେଇଯିବେ। ଚିକେନ କଷାର ଆତ୍ମକାହାଣୀ ଥାଏ? ଆମେ ଶୁଣିଛୁ ବରଗଛର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ବୁଢା ବଳଦର ଆତ୍ମକାହାଣୀ। ଜଣେ ଲେଖିଥିଲା ଜେଜେଙ୍କ ଲୁଙ୍ଗିଆର ଆତ୍ମକାହାଣୀ, ତାପରେ ସେ 100 ଧାଡ଼ି ଲେଖି ପକେଇଲା ସାଙ୍ଗେ ସାଙ୍ଗେ ସେଇଠି। ତାକୁ କହିଲେ, ଚିକେନ କଷାର ଆତ୍ମକାହାଣୀ କୁହ। ହଠାତ୍ ସେ ଝିଅ କହୁଛି, ମୁଁ ଗୋଟିଏ ଚିକେନ, ମୁଁ କଷା ଯାଏ, ମୋ ଦେହରେ ପିଆଜ, ରସୁଣ, ଅଦା ପଡି ଗାଣ୍ଡି ରିଙ୍ଗ କରାଯାଏ। କଣ ସେ ଗାଣ୍ଡି ରିଙ୍ଗ ମାନେ, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଆଲୋ ଝିଅ, ତୁ ଯଦି ଇଂଲିଶ କହି ନ ଶିଖିଛୁ, ତୁ ଇଂଲିଶଟା କହିବା ଛାଡ଼ି ଦେ। ତୁ କାହିଁକି ସେ ଗାଣ୍ଡି ରିଙ୍ଗ ଫାଣ୍ଡି ରିଙ୍ଗ କହୁଛୁ? ଏଗୁଡ଼ା ବୁଝି ହଉନି, ଭାରି ଅଖାଡୁଆ ଲାଗିଲା। ଜଣେ ମଉସା ତାଙ୍କ ଝିଅକୁ ଧରିକି ଆସିଥିଲେ, ସେ ମୋ ପାଖରେ ବସିଥିଲେ। ଗାଣ୍ଡି ରିଙ୍ଗ କଥା ଶୁଣି ସେ ବାଇଆ ହେଇକି ବେହୋସ ହେଇକି ମୂର୍ଚ୍ଛା ପଳେଇଲେ। ତାପରେ ଉଠିଲା ବେଳକୁ ସେ ଝିଅ ଆଉ ନାହିଁ। ଯୋଉ ଝିଅମାନେ ଯାଉଛନ୍ତି ଅଡିସନ ଦବାକୁ, ମୁଁ ତାଙ୍କୁ ଗୋଟେ କଥା କହିବି, ଅ ଆ, ପଣିକିଆ, ଏଇ ଦିଟାଙ୍କ ଭଲକି ଘୋଷିକି ଯାଅ। ଏଠି ପଣିକିଆ ଘୋଷୁନ, ସେଠି ଯାଇ ପଚାରିଦେଲା ବେଳକୁ 2 ପଞ୍ଚା କେତେ, ଇଏ କହିଦଉଛନ୍ତି 60, 55, 90। ଗୋଟେ ଝିଅ ମଝିରେ କହିଲା 99। 99 ସବୁ କହନ୍ତି, ଦୁଇକ ପଣିକିଆରେ 99 ଅଛି? ହେଲେ ଏଇ ଝିଅ, ତୁ ଦେଖିଥିଲୁ କହିଦେଲୁ 99? ମାନେ ଏତେ ହସ ହେଲା, ସେ ଆଙ୍କର ସେଠି ହସି ହସି ଗଳି ପଡ଼ିଲା ତଳକୁ। କିଛି ତ ଜାଣିପାରୁନ, କାହିଁ ସେମିତି ଜାଗାକୁ ତମେ ଯାଉଛ? ବେଜିତ ହେଇକି, ଅପମାନ ହେଇକି ଆଉଛ। କେତେ ଟ୍ରୋଲ! ଥରେ ସୁର ଭାଇ କହୁଛନ୍ତି, ଛି ସି, ଏଗୁଡ଼ା କି ଲଜ୍ଜା। ତମ କଥା ପଛରେ ଏଇଗୁଡ଼ା ଲାଗୁଛି, ଭଲ ଲାଗୁଛି? ମତେ ତ ଏଗୁଡ଼ା ଜମା ଭଲ ଲାଗୁନି। ମୁଁ ତ ଯାଇଥିଲି ମତେ ଟ୍ରୋଲ କରିବେ ବୋଲି, ମୁଁ ମୂଳରୁ ସେ ଟେଣ୍ଟ କପଡ଼ା ତଳୁ ଗଳିକି ପଳେଇ ଆଇଲି। ମୁଁ ବରଂ ଷ୍ଟେଜ ଉପରକୁ ଗଲିନି।